হ্যালো মাଳତୀ ଆଜି ଆସିବ ବୋଲି କହୁଥିଲ ପରା 10ଟା ବାଜିଲାଣି ଏପର୍ଯ୍ୟନ୍ତ ଆସିନ। ହଁ ପରା ଆରେ ଘରୁ ବାହାରୁଥିଲି ହେଲେ ଗାଁରେ ଜଣେ କାକା ନା ଚାଲିଗଲେ ଆଉ କଣ ଯାଇପାରିବି ବୋଉ ମନା କରୁଛି ଆଉ 2 ଦିନ ପରେ ଯିବି ଆଉ। ହଁ ହଁ ତମର ତ ମଉଜ ଚାଲିଛି ନା ଏଠି ମୋର ମଜା ବାହାରି ପଡିଲାଣି। ହ୍ୟାଲୋ ମାଳତୀ ଆରେ ଆଜି ପରା ଆସିବ ବୋଲି କହୁଥିଲ କଣ ରହିଯିବ ନା କଣ ସେଠି? ଆରେ ପୁଅ ଆଜି ପରା 6 ଦିନ ହେଇଛି ଆଉ ଝିଅଟାକୁ ଛାଡିଦେବି କେମିତି? କାଲିକି ସିଏ ଯିବ। ଆହୁରି ଗୋଟେ ଦିନ ହେ ପ୍ରଭୁ। ଆଜି ଖାଇବାଟା ଭାରି ବଢିଆ ହେଇଛି। ବାପେ ଏତେ ଦିନ କରି ଯେ ଭଲସେ ରୋଷେଇ କରିବା ଶିଖିଗଲ। ହଉ ହଉ ଏତେ ଆଉ ପ୍ରଶଂସା କରିବା ଦରକାର ନାହିଁ ଚୁପ୍ ହେଇକି ଖା। ତ ବୋଉ ତ ଯାଇଛି ତା ବାପ ଘରକୁ ମତେ ଫସେଇ ଦେଇକି ଯାଇଛି ଆଉ କଣ। ଆରେ ଖୁସି ମୋ ମା ଟା ଆସିଗଲାଣି ଆଉ। ହେଲେ ତୋ ବୋଉ କାଇଁ? ମୁଁ ଏଇଠି ତମ କଥା ସବୁ ଶୁଣୁଛି ହେଲା। ଦେଖ ତମେ ନ ରହିଲେ ବି ପୁରା ଘରର ସବୁ କାମ କେତେ ବଢିଆ ସେ କରିଛି ରୋଷେଇ ବି ଭଲସେ କରିକି ଦଉଛି। ଆଉ ତାହେଲେ କଣ ହେଲା ଏ ତ ଭଲ ହେଲା ମୁଁ ଯାଉଛି ଆଉ 7 ଦିନ ଆମ ଘରେ ରହିକି ଆସିବି। ନାଇଁ ନାଇଁ ଥାଉ ମାଳତୀ ଥାଉ ତମ ଘର ତମେ ସମ୍ଭାଳ। ଘରେ ସ୍ତ୍ରୀ ଲୋକର ଏତେ କାମ ଥାଏ ବୋଲି ମୁଁ ଆଜି ହିଁ ଜାଣିଲି।